Ukrainian border. ମହାନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଜୋନ୍ ନମ୍ବର 2 ଆଡ଼ି ବ୍ଲକ୍ ଏହାକୁ ମାନିବା ପାଇଁ ପଡ଼ିବ ନିଶ୍ଚିତ ଯେହେତୁ ସରକାର ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଆଗକୁ ହେବ ତାକୁ ଏଡ଼ିବା ପାଇଁ ସରକାରଙ୍କର ଏହି ନିଷ୍ପତ୍ତି ତାକୁ ମାନିକି ପ୍ରଚାର କରିବୁ ଯାହା ଯେଉଁ 5 ଜଣ ଲୋକଙ୍କୁ ନେଇ ପ୍ରଚାର ପ୍ରସାର କରିବା କରାଯିବ ଭର୍ଚୁଆଲରେ ପ୍ରଚାର କରାଯିବ ଲୋକଙ୍କୁ ସଚେତନତା କରାଯିବ ଯେଉଁ କାର୍ଯ୍ୟକ୍ରମ ହୋଇଛି ବିଗତ ଦିନରେ ଆଳି ନିର୍ବାଚନ ମଣ୍ଡଳୀରେ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ସାଧାରଣ ଲୋକଙ୍କ ଉନ୍ନତି ପାଇଁ ପ୍ରଗତି ପାଇଁ ଯାହା ସେ କରିଛନ୍ତି ଓ ଆଗାମୀ ଦିନରେ ଯାହା କରିବେ ସେ ବାର୍ତ୍ତା ଲୋକଙ୍କୁ ଯିବ ଲୋକ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଗ୍ରହଣ କରିସାରିଛନ୍ତି କୋଭିଡ଼ ନିୟମକୁ ମାନିକି ନିର୍ବାଚନ ପ୍ରଚାର ନିଶ୍ଚିତ ଭାବରେ କିଛି ଚ୍ୟାଲେଞ୍ଜ ନାହିଁ ଆଜ୍ଞା 1990 ମସିହାରୁ ରାଜନୀତି ନେତାରେ ଗତପର୍ଯ୍ୟନ୍ତ ଭାବେ ଜଡ଼ିତ ଅଛି ଗଣତନ୍ତ୍ର ସମୟରୁ 2-2 ଥର ଆଳି ବ୍ଲକ ଚେୟାରମ୍ୟାନ୍ ଆମକୁ ଦେଇଛନ୍ତି ଲୋକଙ୍କ ସେବା କରିଛୁ ଲୋକ ଆସ୍ଥା ପ୍ରକଟ କରିଛୁ ନିଶ୍ଚିତ ବିଜୟ ହେବ ସେଥିରେ କିଛି ଦ୍ୱିଧା ନାହିଁ।